প্রভু যীশুখ্রিস্টামে প্রতিদিন রুটি আপনার পুঁ স্বাগত করুছু আজ মে মাছ আঠ তার বুধবার দিন দুই হাজার চব্বিশ বর্ষ আজান হে আলোক এবং অন্ধকার ঈশ্বর আলোককে অন্ধকারর বিভক্ত কে আদিপুস্তক একর চারিপদ ঈশ্বর যে আলোক ভাল দেখে অন্ধকারকে ভালো ভাবলে না যেঠার আলোক না সেটার অন্ধকার ঘনীভূত হুয়ে আলোকর শক্তি কিন্তু অন্ধকার এইপর ଶକ୍ତି ନାହିଁ ଅନ୍ଧକାରକୁ ଦୂର କରିବାର ଶକ୍ତି ଅଛି ଏବଂ ଉଜ୍ଜଲତାର ଆଶୀର୍ବାଦ ଅଛି ପରମେଶ୍ୱର ଆଲୋକକୁ ଅନ୍ଧକାରରୁ ବିଭକ୍ତ କଲେ ଈଶ୍ୱରଙ୍କ ସନ୍ତାନମାନେ ଅନ୍ଧକାରରୁ ଅଲଗା ହେବାର ଏହି ଜୀବନକୁ ବୁଝିବା ଉଚିତ ଯେଉଁଦିନ ଆମେ ଉଦ୍ଧାର ପାଇଥିଲୁ ଯେଉଁଦିନ ସୁସମାଚାରର ଆଲୋକ ଆମ ହୃଦୟରେ ଉଜ୍ଜଳ ଆଲୋକିତ ହେଲା ସେହିଦିନଠାରୁ ଆମେ ନିଜକୁ ସମସ୍ତ ଅନ୍ଧକାର ଏବଂ ଅପବିତ୍ରତା ଠାରୁ ଅଲଗା କରିବା ଉଚିତ ଏବଂ ଈଶ୍ୱରଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ପୃଥକ୍ ଜୀବନଯାପନ କର ପ୍ରଭୁ ଆମକୁ ପଚାରୁଛନ୍ତି ଅଧାର୍ମିକତା ସହିତ କେଉଁ ସହଭାଗିତା ଅଛି ଅନ୍ଧକାର ସହିତ କେଉଁ ମିଳନ ଆଲୋକ ଅଛି ଏବଂ ଖ୍ରୀଷ୍ଟଙ୍କର ବଲିଆଲ ସହିତ କ'ଣ ଚୁକ୍ତି ଅଛି କିମ୍ବା ଜଣେ ଅବିଶ୍ୱାସୀ ସହିତ କେଉଁ ଅଂଶ ଅଛି ଦ୍ୱିତୀୟ ଗ୍ରନ୍ଥୀୟ ଛଅର ଚଉଦରୁ ପନ୍ଦର ପଦ ପ୍ରଭୁ ଆମକୁ ଆଦେଶ ଦିଅନ୍ତି ତେଣୁ ସେମାନଙ୍କ ମଧ୍ୟରୁ ବାହାରକୁ ଆସ ଏବଂ ଅଲଗା ହୁଅ ଅଶୁଚୀ ବିଷୟକୁ ଛୁଆ ନାହିଁ ଦ୍ୱିତୀୟ କରନ୍ତି ଛଅର ସତର ପଦ ଅନ୍ଧକାର ପାପକୁ ବୁଝାଏ ଅଜ୍ଞାତା ଏବଂ ଅନ୍ଧକାରର କାର୍ଯ୍ୟ ସାଧାରଣତଃ ଲୋକମାନେ ଅନ୍ଧକାରକୁ ପସନ୍ଦ କରନ୍ତି ନାହିଁ କାରଣ ଅନ୍ଧକାରରେ ବିଷାକ୍ତ ପ୍ରାଣୀମାନଙ୍କର ବିପଦ ଅଛି ଚୋର ଓ ଡକାୟତ ସାଧୁସୁନ୍ଦର ସିଂ ତାଙ୍କର ଏକ ପୁସ୍ତକରେ ନିମ୍ନଲିଖିତ ଭାବରେ ଲେଖିଛନ୍ତି ଜଣେ ହର୍ମିଡ଼୍ ବିଷୟରେ ଜଣେ ଧର୍ମେନ୍ଦ୍ର ଆଲୋକକୁ ଏତେ ଘୃଣା କରୁଥିଲେ ସେ ଆଲୋକ ଦେଖିବାକୁ ଇଚ୍ଛା କଲେ ନାହିଁ ତେଣୁ ସେ ଏକ ଅନ୍ଧକାର ଗୁମ୍ଫା ଭିତରକୁ ଗଲେ ଏବଂ ଆଲୋକ ନ ଦେଖି ଅନେକ ବର୍ଷ ପର୍ଯ୍ୟନ୍ତ ସେଠାରେ ରହିଲେ କିନ୍ତୁ ଯେତେବେଳେ ସେ ବହୁ ବର୍ଷ ପରେ ବାହାରକୁ ଆସିଲେ ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ଆଖି ଆଲୋକ ଗ୍ରହଣ କରିବାର କ୍ଷମତା ହରାଇଛି ଏବଂ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଇଛି ଆଖି ଦୃଶ୍ୟ ବିନା ସେଇ ହର୍ମିଟଙ୍କୁ ତାଙ୍କ ଜୀବନ ସାରା ଦୁଃଖଦାୟକ ଅବସ୍ଥାରେ ଯିବାକୁ ପଡ଼ିଲା ସେହିଭଳି ଯେଉଁମାନେ ପାପର ଅନ୍ଧକାରରେ ବାସ କରନ୍ତି ସେମାନେ ଖ୍ରୀଷ୍ଟଙ୍କ ଆଲୋକ ସମ୍ମୁଖରେ ସବୁଦିନ ପାଇଁ ଠିଆ ହୋଇପାରିବେ ନାହିଁ ଏବଂ ସେମାନଙ୍କୁ ଈଶ୍ୱରଙ୍କ ଉପସ୍ଥିତିରୁ ବାହାର କରିଦିଆଯିବ ଏବଂ ଅନନ୍ତ ଅନ୍ଧକାରରେ ନିକ୍ଷେପ କରାଯିବ କିନ୍ତୁ ଈଶ୍ୱର ଆମକୁ ନିଜର ପୁତ୍ର ପ୍ରଭୁ ଯୀଶୁ ସେହି ଅନ୍ଧକାରକୁ ଆଲୋକରେ ପରିଣତ କରିବାକୁ ଦେଲେ ଶାସ୍ତ୍ର କୁହେ ସହରରେ ସୂର୍ଯ୍ୟ କି ଚନ୍ଦ୍ରର ଆଲୋକର ଆବଶ୍ୟକତା ନଥିଲା କାରଣ ଈଶ୍ୱରଙ୍କ ଗୌରବର ଏହାକୁ ଆଲୋକିତ କରିଥିଲା ମେଷସାବକ ଏହାର ଆଲୋକ ପ୍ରକାଶିତ ବାକ୍ୟ ଏକୋଇଶର ତେଇଶ ପଦ ଈଶ୍ୱରଙ୍କ ସନ୍ତାନମାନେ ପ୍ରଭୁ ଆପଣଙ୍କୁ ଆପଣଙ୍କର ବିଫଳତା ଏବଂ ପାପର ଅନ୍ଧକାରରୁ ମାର୍ଗଦର୍ଶନ କରିବେ ତେଣୁ ଆପଣ ଆଲୋକର ରାଜ୍ୟ पापार अधिक ध्यान करबा पय द्वितीय सामल 22 र पद हे प्रभु तुमे मोर प्रदीप मोर प्रभु अन्धकार आलोकित करिवे प्रभु वाक्य रे आपन को समस्त को आशीर्वाद गरौँ आमेन